ସମୁଦ୍ରରେ ଉଭେଇଲେଣି ଲୁଣି ମାଛ, ବଜାରରେ ମିଳୁନି ଇଲିସି କିମ୍ବା ଲୁଣି ବାଉଳ। ଭୋଗରାଇ ବ୍ଲକରେ ଉଦୟପୁର ତାଳସାରି କୀର୍ତ୍ତନିଆ ଠାରୁ ଭୋଗରାଇ ଇଲକ ଦହମୁଣ୍ଡା ପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ ମତ୍ସ୍ୟଜୀବୀ ପରିବାର ବର୍ଷରେ 10 ମାସ ସମୁଦ୍ରରୁ ମାଛ ଧରି ଗୁଜରାଣ ମେଣ୍ଟାନ୍ତି। ପ୍ରତିବର୍ଷ ଏପ୍ରିଲ ମାସରୁ 15ରୁ ଜୁନ 14 ଯାଏଁ ମାଛର ପ୍ରଜନନ ଋତୁ ଥିବାରୁ ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସରକାରୀ କଟକଣା ଲଗାଯାଇଥାଏ। ତେବେ ଚଳିତ ବର୍ଷ କଟକଣା ଉଠିବା ପରେ ମତ୍ସ୍ୟଜୀବୀମାନେ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଆଶାନୁରୂପ ମାଛ ଧରିପାରି ନାହାନ୍ତି। ଇଲିସି ମାଛ ଦେଖା ନାହିଁ, ଇଲିସି ପିରିକା ଏବଂ ଭର୍ତ୍ତି ହେଇଯାଆନ୍ତା, ଏକୁଣ ଯାହା ଅବସ୍ଥା କିଛି ନାହିଁ। ଜାଲିଆ ଶ୍ରେଣୀ ଲୋକ ଏକୁଣ 4000 ଲୋକ, 4000 4500 ଲୋକ ବାହାରକୁ ପଳାଇବେ, ମାଛ ନାହିଁ, କିଛି କରିବେ ସେମାନେ ଚଳିବେ କେମିତି? ଏକଦମ ଲୁଣି ମାଛ ଦେଖା ନାହିଁ, କିଛି ମାଛ ନାହିଁ। 2 ମାସ ଧରି ମାନେ ସରକାରୀ ହେଇଥିଲା ବନ୍ଦ, ପୁରା 2 ମାସ ବନ୍ଦ ଥିଲା ସରକାରୀ ତାର ସିଷ୍ଟମର। ବର୍ତ୍ତମାନ 2 ମାସ ପରେ ଯେତେବେଳେ ଆମର ଜାଲ ବରଫ ସହ ଟୋଟାଲ ଦେଇ ଲୋଡ଼ କଲେ, ଟୋଟାଲ ଇଲିସି ନାହିଁ, ଯାହା ମାନେ ଯାହା ପୁରା ଆମର ସଂସାର ଚଳାଉଥିଲେ, ମାନେ ଇଲିସି ନହେଲେ ତ ବ୍ୟବସାୟ ହେବନି। ଏଇ ଯେ ଛୋଟ ଛୋଟ କାଗଜା ମାଛର ଏଇଠି କେହି ଟଙ୍କା ପାଇବୁ ଇଲିସି ପାଇଁ? କିନ୍ତୁ ଦେଶ ପ୍ରଭାବ ମାନେ ଆମ ଏଠିକା ଏରିଆ ପୁରା ପ୍ରଭାବ ମାନେ ପରିସ୍ଥିତି ବଡ଼ ଖରାପ, ବହୁତ କଷ୍ଟରେ ଚଳୁଛେ, ବହୁତ କଷ୍ଟରେ। ମାଛ ନହେଲେ କାହାକୁ ଚଳିବ, ମାନେ ମାଛ ନହେଲେ ଚଳିବ ବଡ଼ କଷ୍ଟ। ଇଲିସି ଏବେ ସମସ୍ତଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ବଜାରରେ ଇଲିସି କିମ୍ବା ଲୁଣି ବାଉଳ ନ ପାଇ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ହେଉଛନ୍ତି। ଅନ୍ୟପଟେ ସାମୁଦ୍ରିକ ମାଛ ପରିମାଣ ଦିନକୁ ଦିନ ହ୍ରାସ ପାଉଥିବାରୁ ଅନେକ ମତ୍ସ୍ୟଜୀବୀ ସେମାନଙ୍କ ଡଙ୍ଗାକୁ ସମୁଦ୍ର କୂଳରେ ବାନ୍ଧି ଅନ୍ୟ କାମଧନ୍ଦା ଖୋଜିଲେଣି, ତ ଆଉ କିଏ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି। ଯେଉଁ ପରିମାଣରେ ମାଛ ହେଉଛି, ଗୋଟେ ପରିବାର ଚଳିବ ନାହିଁ, ଗୋଟେ ଡଙ୍ଗାରେ 12 ଜଣ, 7ରୁ 8 ଜଣ, 10ଟା ପରିବାର ରହୁଛି, ସେ ଚଳିବେ କି? ଯେଉଁ ଖର୍ଚ୍ଚ କରି ସମୁଦ୍ରକୁ ଯାଉଛନ୍ତି, ଡଙ୍ଗାଟା ନେଇକି ଯାଉଛନ୍ତି, ତାର ଖର୍ଚ୍ଚ ଉଠୁନାହିଁ। ଆମେ ସରକାରଙ୍କଠୁ ଏତିକି ଦାବି କରୁଛୁ ଯେ ଯଦି ଏହାର ନଦୀର ମୁହାଣଟା ଖନନ ବା ସମୁଦ୍ରକୁ ଯିବା ପାଇଁ ସୁବ୍ୟବସ୍ଥା ବା ଯେଉଁ ପରିମାଣରେ ଇନକମ୍ ହେବା କଥା, ତାର 4ଭାଗରୁ ଭାଗେ ବି ହେଉନାହିଁ, ତାହେଲେ ନିଶ୍ଚିତ ଭାବେ ଲୋକ ଦାଦନ ଖଟିବା ପାଇଁ ପଳାଇଯିବେ। ଏଠି ଆଉ ଚଳିବା ମୁସ୍କିଲ ହୋଇପଡ଼ୁଛି, ଜେଟି ବନ୍ଦ ହୋଇଯିବ, ଏଠି ଆଉ ମାଛ ଧରି ପରିବାର ପୋଷିବା କ୍ଷମତାର ଆଉ ନାହିଁ। ସରକାର ତୁରନ୍ତ 4000 ମତ୍ସ୍ୟଜୀବୀଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରାଯିବା ସହିତ ଉପୁଜିଥିବା ସମସ୍ୟାର ତୁରନ୍ତ ସମାଧାନ ନକଲେ ଆଗାମୀ ଦିନରେ ମତ୍ସ୍ୟଜୀବୀମାନେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବାର ଆଶଙ୍କା ଦେଖାଦେଲାଣି। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।